जय जगन्नाथ सांग माने ओडिया सुख संसार चैनल को आपण को बहुत बहुत स्वागत। गुरुदेव राशि परिवर्तन करुछंती 22 अप्रैल 2023 को। गुरुदेव राशि परिवर्तन करिबा 12टी राशि यहार प्रभाव पड़ीथाय, कारण गुरु ग्रह हेउछि एक शुभ ग्रह, विवाहर कारक, संतान सुखर कारक, विद्यार कारक, भल सुखमय जीवनर कारक। तो गुरु ग्रह बिना माने आमे सब किछि भी प्राप्ति करि परिबा नाही। जीवन जदि सुख चाहूचंती तो मिली थे गुरुंक द्वारा ही, विद्या चाहूचंती तो मिली थे गुरुंक द्वारा ही। तो गुरु ग्रहंकर राशि परिवर्तन हेबा 12टी राशि रे एहार प्रभाव पड़ीबा सह आज मु आपनकु जणेबी सेई 5टी राशि जहार भाग्य ही बदलिबाकु जाउछि, एवं ता सह केउ राशि रो मध्यम धन रहिछि ताहा मध्ये मु जणेबी। तो वीडियो को भल से देखंतु बुझंतु वीडियो रे कोन कोहाउछि। देखंतु एही जो वीडियो टे आपनको पई मु आनिछि एहा बहुत ही इम्पोर्टेंट वीडियो अटे, तेणु एही वीडियो रे भल से देखंतु बुझंतु गुरु ग्रह राशि परिवर्तन करिबा कौन फलाफल देउछंती। देखंतु गुरुदेव राशि परिवर्तन करिबे 22 अप्रैल पहांते 3:33 रे मीन राशि बाहरी मेष राशि गोचर करिबे। गुरु ग्रहंकर मित्र राशि होउछि मेष राशि, एवं मित्र राशि घरे गोचर करिबा। तो आसंतु जानिबा कौन शुभफल रहिछि सेही 5टी राशि जो जहार माने भाग्य ही बदलिबाकु जाउछि। प्रथम राशि होउछि मेष राशि। देखंतु गुरु ग्रह आपणकर लग्न रे विराजमान हेबे, मेष राशि बेले आपणकर भाग्यटा बदलिबाकु जाउछि 22 अप्रैल परे। गुरु ग्रह लग्न रे रहिबे वर्षे जाए, तो एही वर्ष भितरे अर्थात 2023 22 अप्रैल ठारु आपण मे 1, 2024 भितरे निज लाइफ रे किछि ना किछि करिबे ही करिबे, जगह जमी प्रॉपर्टी किछि भी करिबे, गुडे भल जॉब मध्ये आपण पाई परंती, विवाह मध्ये हेई पारे, माने लाइफ ही आपणकर चेंज हेबो। जेउ काम रे आपण हात देबे सेतिले भाग्य संपूर्ण रूपे साथ देबो। एमिति भी मेष राशि बेले आपण निजो परिश्रम माध्यम रे बहुत सारा धन कमेई थांती, आपणको लोके देखिले अहंकार हेई थांती, एहा मध्ये सत्य अटे। गुप्त शत्रु मध्ये आपणकर बहुत थांती, एहा मध्ये सत्य अटे, किंतु केही आपणकर भाग्यटा बदलै पारि नथांती। तेणु आपणक लाइफ रे 22 तारीख परे बहुत बड़ चेंजेस हेबाक जाउछि, जोडा कि आपणक भाग्य ही चमकी जीवो। किछि माने एमिति किछि करबे जोडा कि आपणक मन सबुबेले खुशी रहेबो से जिनिस को नेकि। तो आसंतु नेक्स्ट राशि विषय जानिबा। नेक्स्ट राशि होउछि मिथुन राशि। गुरुदेव आपणकर 11तम घरे गोचर करिवे। देखंतु गुरुदेव 11तम घरे गोचर करिबा बहुत किछि लाभ आपण देखियाकु पाइबे एही वर्ष भितरे। गोटे वर्ष भितरे आपणको लाइफ स्टाइल ही चेंज हेबो। आर्थिक समस्या, खास करी आपणकर आर्थिक समस्या जहाँ भी लागि रहुथिला ताहा कटिबाकु लागिबो, आर्थिक समस्या आपणकर दूर हेबो, बैंक बैलेंस आपणकर बढ़िबो। जदि आपण चाहूछंती किछि बिजनेस करिबाकु चाहूछंती तो निहाती करंतु मिथुन राशि वाले, आपणक भाग्यटा संपूर्ण रूपे साथ देव। गुरु ग्रह आपणकर 11तम घरे रहिबा चारि दिगरो आपणकु धनर लाभ ही देखाउछंती, एवं ता सह आपणक स्वास्थ्य मध्ये भल रहिबो। नेक्स्ट राशि विषय जानिबा। नेक्स्ट राशि होउछि तुला राशि। गुरु ग्रह आपणकर सप्तम घरे आसी विराजमान हेबे। तो तुला राशि बेले आपणकर भाग्य ही चमकी गले जानि जानतु, कारण सप्तम घरे गुरु ग्रह आसी विराजमान हेबा। प्रथमे तो आपणकर विवाह जदि हेनी तो विवाह हेबो, दाम्पत्य जीवन जदि किछि गड़बड़ चलथला ताहा मध्ये दूर हेबो, घरे माने सुख शांति बढ़िबो, ता सह आपणक भाग्य रे बड़ परिवर्तन आपण देखियाकु पाइबे। जोडा आपण भाबुथले कि मो भाग्य रे काहे कि मु जहा चाहूची तहा काहे पाई पारनी, कौन कले मो भाग्यर परिवर्तन हेब, आपण किछि करिवार आवश्यकता नाही, कारण गुरु ग्रह निजे आसे आपणक राशिर सप्तम घरे विराजमान हेबे। तो आपण किछि ना किछि करिकि ही निज लाइफ रे देखिबे, अर्थात गुरुदेव मे 1, 2024 आपणक राशि ही रहिबे वर्षे, माने सप्तम स्थान रे विराजमान ही रहिबे। तो तारि भितरे
ଆପଣ ନିଜେ ଦେଖିପାରିବେ କି ଏହି ଯେଉଁ ବର୍ଷଟି ଭିତରେ ଆପଣ ଜାଗା ଜମି ପ୍ରପର୍ଟି କିଛି ତ କିଣିବେ ହିଁ କିଣିବେ, ମହଙ୍ଗା ଜିନିଷ କିଣିବେ। ଯଦି ଆପଣ ଜବ୍ ସର୍ଚ୍ଚ କରୁଛନ୍ତି ତ ନିହାତି ଚେଷ୍ଟା କରନ୍ତୁ, ହୁଏତ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ ଲାଗିପାରେ। ଏବଂ ଯଦି ଆପଣ ପାର୍ଟନରସିପ୍ରେ ଯଦି କିଛି ବିଜନେସ୍ କରୁଛନ୍ତି ତ ବହୁତ ଭଲ ରହିଛି, କିମ୍ବା ନିଜେ ବି କିଛି ପର୍ସନାଲ୍ ବିଜନେସ୍ ଯଦି କିଛି ଆରମ୍ଭ କରିବାକୁ ଚାହୁଁଛନ୍ତି, ମାନେ ଏକା ହିଁ କରିବି କୌଣସି ପାର୍ଟନର ଆବଶ୍ୟକତା ନାହିଁ, ତ ନିହାତି ବିଜନେସ୍ଟା ଆରମ୍ଭ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିଛି। କେବେ 22 ଏପ୍ରିଲ ପରେ ତ ଯେଉଁ ଭାଗ୍ୟଶାଳୀ ରାଶି ଯେଉଁ କହୁଛି ସେଇଟା ଆପଣ ହିଁ ଅଟନ୍ତି, କାରଣ ଆପଣଙ୍କର ସପ୍ତମ ସ୍ଥାନରେ ବିରାଜମାନ ହେବା, ଧନ ବଢ଼ିବ, ସୁଖ ସମୃଦ୍ଧି ବଢ଼ିବ ଏବଂ ଲକ୍ଜରି ଲାଇଫ୍ ଆପଣ ଜିଇଁବେ, କାରଣ ଗୁରୁ ଗ୍ରହ ହିଁ ଅଟନ୍ତି ସୁଖ ସୌଭାଗ୍ୟର ଦାତା। ତେଣୁ ସପ୍ତମ ଘରେ ଆସି ବିରାଜମାନ ହେବା, ଆପଣଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ଆପଣ ଦେଖିବାକୁ ପାଇବେ ତୁଳା ରାଶି ବାଲେ, ଏହା ସତ୍ୟ ଅଟେ। ନେକ୍ସଟ ରାଶି ବିଷୟରେ ଜାଣିବା, ନେକ୍ସଟ ରାଶି ହେଉଛି କୁମ୍ଭ ରାଶି। ଗୁରୁଦେବ ଆପଣଙ୍କର ତୃତୀୟ ଘରେ ବିରାଜମାନ ହେବେ। ଦେଖନ୍ତୁ ଗୁରୁଦେବ ଆପଣଙ୍କର ତୃତୀୟ ଘରେ ବିରାଜମାନ ହେବା ତ ଆପଣଙ୍କ ଜୀବନରେ ଆପଣ ବହୁତ ସାରା ଖୁସି ପାଇବେ, ବହୁତ ସାରା ଖୁସି। ଆପଣ ନିଜେ ମଧ୍ୟ ଜାଣିପାରିବେନି କି ଲୋକେ ଆପଣଙ୍କ ସହିତ କାହିଁ ମିଶିବାକୁ ଚାହୁଁଛନ୍ତି, ଲୋକେ ମିଶୁଛନ୍ତି ତା ସହ ଆପଣଙ୍କ ମନ ମଧ୍ୟ ପ୍ରସନ୍ନ ରହିବ, କିଛି ନା କିଛି ଗୋଟେ ଖୁସି ଖବର ଆପଣ ଶୁଣିବାକୁ ପାଇବେ, ଯେଉଁଟାକି ଆପଣଙ୍କର ମାନେ ଭାଗ୍ୟରେ ତାହା ଏଫେକ୍ଟ ପଡ଼ିବ ସେ ଖୁସି ଖବରଟା, ଅର୍ଥାତ୍ ଆପଣଙ୍କୁ ମାନେ ଲାଗିବ କି ଏଇଟା ଭାଗ୍ୟରେ ଥିଲା ବୋଲି ମୋତେ ମିଳିଲା ବୋଲି। ଏମିତି କିଛି ଆପଣଙ୍କ ଲାଇଫରେ ଆପଣ ଏହି ବର୍ଷକ ଭିତରେ ଆପଣ ଦେଖିବାକୁ ପାଇପାରିବେ। କୁମ୍ଭ ରାଶି ବେଲେ ଆପଣଙ୍କର ଯଦି କିଛି ଆର୍ଥିକ ସମସ୍ୟା ଥିଲା ତାହା ମଧ୍ୟ ଦୂର ହେବ, ଜାଗା ଜମି କିଛି ମଧ୍ୟ ଆପଣ କିଣିପାରନ୍ତି, କିମ୍ବା କିଛି ମହଙ୍ଗା ଜିନିଷ ମଧ୍ୟ ଆପଣ କିଣିପାରନ୍ତି। ଆପଣଙ୍କ ଭାଗ୍ୟରେ ଆପଣ ବଡ଼ ପରିବର୍ତ୍ତନ ଦେଖିବାକୁ ପାଇବେ, ଆପଣଙ୍କ ଲାଇଫ ଷ୍ଟାଇଲ ଚେଞ୍ଜ ହେବା ସହ କିଛି ତ ଘଟିବ, ଯେଉଁଟାକି ଯାହା ବି ହେବ ଆପଣ ସେଥିରେ ପ୍ରସନ୍ନ ହେବେ ଏବଂ ବହୁତ ଖୁସି ମଧ୍ୟ ଅନୁଭବ କରିବେ। ଲାଇଫରେ ବଡ଼ ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ ଏହି ବର୍ଷ ଭିତରେ, ଅର୍ଥାତ୍ ଏପ୍ରିଲ 22 ତାରିଖ ପରଠୁ ମେ 1, 2024 ଭିତରେ ଲାଇଫରେ ବଡ଼ ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ। ନେକ୍ସଟ ରାଶି ହେଉଛି କର୍କଟ ରାଶି। ଦେଖନ୍ତୁ କର୍କଟ ରାଶି ବୋଲି ଗୁରୁଦେବ ଆପଣଙ୍କର ଦଶମ ଘରେ ଗୋଚର କରିବେ। ଦେଖନ୍ତୁ ଦଶମ ଘରେ ଗୁରୁଦେବ ବିରାଜମାନ ହେବା, ପ୍ରଥମେ ତ ଆପଣଙ୍କ କ୍ୟାରିୟରରେ ଆପଣ ବଡ଼ ଚେଞ୍ଜେସ୍ ଦେଖିବାକୁ ପାଇବେ କର୍କଟ ରାଶି ବୋଲି। ଇଆଡ଼େ ଆପଣଙ୍କର ଅଢ଼େଇ ଶନିର ପ୍ରଭାବଟା ଆରମ୍ଭ ହେଲେ ମଧ୍ୟ କ'ଣ ହେଲା, ଗୁରୁଦେବ ଆପଣଙ୍କର ଦଶମ ଘରେ ଆସି ଆପଣଙ୍କୁ ବହୁତ ସାରା ଲାଭ ଦେଖେଇବେ। ଯଦି ଆପଣ ବିଜନେସ୍ କରୁଛନ୍ତି ବିଜନେସ୍ରେ ଆଗେଇବେ, ଭଲ କଷ୍ଟମର ଆସିବେ, ତା ସହ ଭଲ ହାତକୁ ଟଙ୍କା ରୋଜଗାର ହେବ ଏବଂ ଯାହା ବି ଆପଣ ଚାହୁଁଥିଲେ କର୍କଟ ରାଶି ବୋଲି, ଯାହା କିଛି ଚାହୁଁଥିଲେ ଆପଣ ତାହା ମଧ୍ୟ ଆପଣଙ୍କର ଇଚ୍ଛାଟା ପୂରଣ ହେବ। ଆପଣଙ୍କର ଦେଖିବେ ଲାଇଫ ଷ୍ଟାଇଲ ଚେଞ୍ଜ ହେବ, ଧନ ବଢ଼ିବ, ସୁଖ ସମୃଦ୍ଧି ବଢ଼ିବ, ଲକ୍ଜରି ଲାଇଫ ଆପଣ ଜିଇଁବେ। ତ ଆସନ୍ତୁ କେଉଁ ରାଶି ପାଇଁ ଭଲ ନାହିଁ, ଦେଖନ୍ତୁ ଏହି 5ଟି ରାଶି ଯାହା ମୁଁ କହିଲି ତାଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ଏମାନେ ଦେଖିବାକୁ ପାଇବେ, କିନ୍ତୁ ମଧ୍ୟମ ଧରଣ ରହିଛି କେଉଁ ରାଶି ତାହା ମଧ୍ୟ ମୁଁ ଜଣେଇବି, ଏବଂ କେଉଁ ରାଶି ପାଇଁ ଏତେ କିଛି ଭଲ ନାହିଁ ତାହା ମଧ୍ୟ ମୁଁ ଭିଡ଼ିଓରେ ଆଗକୁ ଜଣାଉଛି। ଦେଖନ୍ତୁ ବୃଷ ରାଶି ବେଳେ ଗୁରୁଦେବ ଆପଣଙ୍କର 12ତମ ଘରେ ଆସି ବିରାଜମାନ ହେବା, ଆପଣଙ୍କର ମାନେ କିଛି ଗୋଟେ ଖର୍ଚ୍ଚର ଲିଷ୍ଟ ବଢ଼ିଯିବ, ଖର୍ଚ୍ଚ ଆପଣଙ୍କର ଜୋରଜାର ଦେଖାଯିବ ବର୍ଷକ ଭିତରେ, ମାନେ ଏମିତି କିଛି ଗୋଟେ ଖର୍ଚ୍ଚ ହେବ ଯେଉଁଟାକି ଆପଣ କିଛି ଯେଉଁ ଟଙ୍କା ପଇସା ଯେଉଁ ଯାହା ବି ସଞ୍ଚୟ କରି ରଖିଛନ୍ତି ଆପଣଙ୍କୁ ଲାଗିବ କି ବହୁତ ଖର୍ଚ୍ଚ ହେଇଛି ବୋଲି। ଛୋଟିଆ ମୋଟିଆ ଖର୍ଚ୍ଚ ହେବନି, ହେବ ତ ବଡ଼ ଖର୍ଚ୍ଚର ସାମ୍ନା ମଧ୍ୟ ଆପଣ କରିବାକୁ ପଡ଼ିପାରେ, କାରଣ ଗୁରୁଦେବ ଆପଣଙ୍କର 12ତମ ଘରେ ରହିବା, ଖର୍ଚ୍ଚ ବଢ଼ିବ, ଧାନ ଧପଡ଼ର କାମ ବଢ଼ିପାରେ ଏବଂ ଆପଣଙ୍କ ପାଇଁ ଏତେ କିଛି ଶୁଭ ନାହିଁ, ତେଣୁ ଟିକେ ଜାଗ୍ରତ ହେଇ ରହିବା ଉଚିତ। ସିଂହ ରାଶି ବୋଲି ଗୁରୁଦେବ ଆପଣଙ୍କର 9ମ ସ୍ଥାନରେ ବିରାଜମାନ ହେବେ, କିନ୍ତୁ କ୍ୟାରିୟରରେ ଆପଣଙ୍କର ଭଲ ରହିଛି, କିନ୍ତୁ ଅନ୍ୟ କୌଣସି ମାମଲାରେ ଆପଣଙ୍କୁ ବହୁତ ସାରା ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ, ସେଟା ଫ୍ୟାମିଲି ପ୍ରତି ହେଉ କିମ୍ବା ଯେକୌଣସି କ୍ଷେତ୍ରରେ ମଧ୍ୟ ହେଉ ନା କାହିଁ, ଆପଣଙ୍କୁ ମାନେ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ ଏହି ବର୍ଷକ ଭିତରେ, ଏବଂ ଆପଣ ଏମିତି ଗୋଟେ ସାମ୍ନା କରିବେ ଯେଉଁଟାକି ମାନେ ଯେଉଁ ଆମେ କହିନଥାଉ କି ନାମ ନେଲୁ ବୋଲି, ସେମିତିଆ ଟାଇପ୍ର ମଧ୍ୟ କିଛି ସାମ୍ନା ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିପାରେ, କିନ୍ତୁ ଆପଣଙ୍କର କ୍ୟାରିୟରଟା ଭଲ ରହିଛି, ଧନର ଆଗମନ ହେବ କିନ୍ତୁ ଅସୁବିଧା ମଧ୍ୟ ରହିଛି। କନ୍ୟା ରାଶି ବେଲେ
ଗୁରୁ ଗ୍ରହ ଆପଣଙ୍କର ଅଷ୍ଟମ ଘରେ ଗୋଚର କରିବେ। ଦେଖନ୍ତୁ ଅଷ୍ଟମ ଘରେ ଗୁରୁ ଗ୍ରହ ରହିବା ଏତେ କିଛି ଭଲ ନାହିଁ, କାହା ସହିତ ମଧ୍ୟ କଳି ଝଗଡ଼ା ଦେଖା ଦେଇପାରେ, ତେଣୁ ନିଜେ ଟିକେ କଣ୍ଟ୍ରୋଲ ହେଇ ରହିବା ଉଚିତ, ନିଜର ବାଣୀ ଉପରେ ଟିକେ ଧ୍ୟାନ ଦେଇ ଚାଲିବା ଉଚିତ, କାରଣ ନିଜ ରିଲେଟିଭଙ୍କ ସହ କିମ୍ବା ଆଖପାଖ ପଡ଼ୋଶୀଙ୍କ ସହ ମଧ୍ୟ ଆପଣଙ୍କର କଳି ଝଗଡ଼ା ଦେଖା ଦେଇପାରେ। ସେଥିପ୍ରତି ଆପଣ କ'ଣ କରିବେ ନା, ଆଧ୍ୟାତ୍ମିକ ପ୍ରତି ଅଧିକରୁ ଅଧିକ ଧ୍ୟାନ ଦିଅନ୍ତୁ, ପୂଜାପାଠ କରନ୍ତୁ, ଯେଉଁଦ୍ୱାରା ଆପଣଙ୍କ ମନ ଶାନ୍ତି ରହିବ ଏବଂ କାହା ସହିତ ବେଶୀ ଆପଣ କଥାବାର୍ତ୍ତା ହୁଅନ୍ତୁ ନାହିଁ। ଯଦି ଲାଗୁଛି କି ମାନେ ଆପଣଙ୍କ କଥା କେହି ପସନ୍ଦ କରୁନାହାନ୍ତି କିମ୍ବା କଥା କଥାରେ କଳି ଝଗଡ଼ା ଉତ୍ପନ୍ନ ହେଉଛି, ତ ସେହି ଜାଗାରେ ଆପଣଙ୍କୁ ଚୁପ୍ ରହିବାକୁ ପଡ଼ିବ। ନେକ୍ସଟ ରାଶି ହେଉଛି ବିଛା ରାଶି। ଦେଖନ୍ତୁ ବିଛା ରାଶି ବୋଲି ଗୁରୁଦେବ ଆପଣଙ୍କର ଷଷ୍ଠ ଘରେ ବିରାଜମାନ ହେବେ। ଦେଖନ୍ତୁ ଗୁରୁଦେବ ଷଷ୍ଠ ଘରେ ବିରାଜମାନ ହେବା ମିଶ୍ରିତଦାୟକ ରହିଛି, ନା ବେଶୀ ମାନେ ବହୁତ କିଛି ଦୁଃଖର ସାମ୍ନା କରିବାକୁ ପଡ଼ିପାରିବ, ନା କିଛି ଅଧିକ ସୁଖ ମିଳିବ, ନର୍ମାଲ ରହିଛି। କିନ୍ତୁ ଅଧିକରୁ ଅଧିକ କେଉଁ ଜାଗାରେ ନା ପରିବାର ଭିତରେ କଳି ଝଗଡ଼ା ଦେଖାଦେଇପାରେ, ଅଶାନ୍ତି ଲାଗିପାରେ। କିନ୍ତୁ ଗୋଟେ କଥା ଜାଣି ରଖନ୍ତୁ, ବିଛା ରାଶି ବୋଲି ଯାହା ବି ଘରେ କଳି ଝଗଡ଼ା ହେବ ସେଥିର କାରଣ ଆପଣଙ୍କ ଦ୍ୱାରା ହିଁ ହେବ। ଆପଣ କିଛି ଗୋଟେ ଏମିତି କହିବେ କିମ୍ବା ଆପଣଙ୍କର କିଛି ଗୋଟେ ପାଷ୍ଟ କଥା, ଯାହା ବି ଆପଣଙ୍କର ଜଣା ଅଜଣାର ଭୁଲ କିଛି କଥା, କିମ୍ବା ଆପଣ ମଧ୍ୟ ରାଗ ରୋଷରେ କାହାକୁ କିଛି କହିଦେବେ, ଯାହା ବି କଳି ଝଗଡ଼ା ହେବ ଆପଣଙ୍କ ଦ୍ୱାରା ହିଁ ହେବ, ତେଣୁ ଟିକେ ଜାଗ୍ରତ ହିଁ ରହିବା ଉଚିତ। ଧନୁରାଶି ବୋଲି ଦେଖନ୍ତୁ ଗୁରୁଦେବ ଆପଣଙ୍କର ପଞ୍ଚମ ଘରେ ବିରାଜମାନ ହେବେ। ଦେଖନ୍ତୁ ଗୁରୁ ଗ୍ରହ ପଞ୍ଚମ ଘରେ ବିରାଜ ହେବା ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ରହିଛି, ଯେଉଁମାନେ ଲଭ୍ ରିଲେସନଶିପ୍ରେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଭଲ ରହିଛି। କିନ୍ତୁ ଗୋଟେ କଥା ଜାଣି ରଖନ୍ତୁ, କେଉଁଠି ନା କେଉଁଠି ମାନେ ପିତୃଦୋଷ ସାଙ୍ଗେ ମଧ୍ୟ ସମାନ ହେବା ସାଙ୍ଗେ ସମାନ ହୋଇଥାଏ, କାରଣ ସେହି ଘରେ ଅନ୍ୟ ଗ୍ରହର ଗୋଚର ହେବା। ତ ଦେଖନ୍ତୁ ଯେଉଁ ମାନେ ଜାତକର କୁଣ୍ଡଳୀରେ ଯଦି ପିତୃଦୋଷ ଅଛି ତ ତାଙ୍କ ପାଇଁ ଏହି ସମୟ ଭଲ ନାହିଁ। ତ ନିଜର ଜାତକ ଦେଖନ୍ତୁ କି ଆପଣଙ୍କ ଜାତକରେ ଯଦି ପିତୃଦୋଷ ଅଛି ତ ହୁଏତ ଆପଣଙ୍କୁ ବିନା ମତଲବର ଟେନସନର ସାମ୍ନା ମଧ୍ୟ କରିବାକୁ ପଡ଼ିପାରେ, ମନ ଅଶାନ୍ତି ମଧ୍ୟ ଲାଗିପାରେ, ଯିବା ଜାଗାରେ ଆପଣଙ୍କୁ ଅସଫଳତା ମଧ୍ୟ ମିଳିପାରେ, ଏବଂ କିଛି ଗୋଟେ ବଡ଼ କଷ୍ଟମର ସାମ୍ନା ମଧ୍ୟ ଆପଣ କରିବାକୁ ପଡ଼ିପାରେ ଏହି ବର୍ଷ ଭିତରେ, ଯଦି ଯାହାର ଜାତକରେ ପିତୃଦୋଷ ଅଛି। ତ ତେଣୁ ନିହାତି ଧନୁରାଶି ବୋଲେ ପିତୃଦୋଷଙ୍କୁ ଶାନ୍ତ କରିବା ପାଇଁ ସବୁବେଳେ ଶାନ୍ତ କରି ରଖନ୍ତୁ, ଏବଂ ତା ସହ ଯେଉଁ ଅମାବାସ୍ୟାରେ ମୁଁ ଆପଣଙ୍କୁ ଉପାୟ ଗୁଡ଼ାକ କହୁଛି ତାହା ନିଶ୍ଚିତ ଭାବରେ ଫଲୋ କରନ୍ତୁ, ଯେଉଁଦ୍ୱାରା ଆପଣଙ୍କ ପିତୃଦୋଷ କଟିବାକୁ ଲାଗିବ। ଆପଣ ଜାଣିବେ କେମିତି କି ଆପଣଙ୍କ ପିତୃଦୋଷ ଜାତକରେ ଅଛି କି ନାହିଁ, ତ ସେଇଟା ଆପଣ ଜାତକ ଦେଖାନ୍ତୁ, ସେମାନେ ହିଁ ଆପଣଙ୍କୁ ଜଣାଇବେ କି ଆପଣଙ୍କ ଜାତକରେ ପିତୃଦୋଷ ଅଛି କି ନାହିଁ। ମକର ରାଶି। ଗୁରୁଦେବ ଆପଣଙ୍କର ଚତୁର୍ଥ ଘରେ ବିରାଜମାନ ହେବା ଏତେ କିଛି ଅନୁକୂଳ ନାହିଁ, ଏତେ ଶୁଭଫଳ ଆପଣ ଦେଖିବାକୁ ପାଇବେ ନାହିଁ, କାରଣ ଚତୁର୍ଥ ଘରେ ଗୁରୁଦେବ ରହିବା ଘରେ କିଛି ଗୋଟେ ମାନେ ସମସ୍ୟା ଦେଖାଯିବ। କେମିତିକା ସମସ୍ୟା, କଳି ଝଗଡ଼ା କିମ୍ବା ନିଜ ପାର୍ଟନରକୁ ନେଇ ମତଭେଦ, କିଛି ବି ନା ମାନେ କିଛି ଗୋଟେ କଥାକୁ ନେଇ ଆର୍ଗ୍ୟୁମେଣ୍ଟ ମଧ୍ୟ ଦେଖାଦେଇପାରେ। ତେଣୁ ମକର ରାଶି ବୋଲେ ଆପଣଙ୍କ ପାଇଁ ଏହି ଗୁରୁ ଗ୍ରହ ମାନେ ଚତୁର୍ଥ ଘରକୁ ଆସିବା ଏତେ କିଛି ଭଲ ନାହିଁ, କିନ୍ତୁ ଯଦି ଆପଣ ବିଜନେସ୍ କରୁଛନ୍ତି ତ ବିଜନେସ୍ ଆପଣଙ୍କର ଭଲ ଚାଲିବ, ଟଙ୍କା ପଇସା ଆପଣଙ୍କର ଭଲ ରୋଜଗାର ହେବ, କିନ୍ତୁ କଳି ଝଗଡ଼ା ମଧ୍ୟ ରହିଛି। ନେକ୍ସଟ ରାଶି ହେଉଛି ଦେଖନ୍ତୁ ମୀନ ରାଶି ବୋଲି, ମୀନ ରାଶି ଆପଣଙ୍କ ରାଶିରୁ ବାହାରି ଗୁରୁଦେବ ମେଷ ରାଶିରୁ ଗୋଚର କରୁଛନ୍ତି, ତ ଗୁରୁଦେବ ଆପଣଙ୍କର ଦ୍ୱିତୀୟ ଘରେ ରହିବା ଏତେ କିଛି ଭଲ ନାହିଁ, ଖର୍ଚ୍ଚ ମଧ୍ୟ ରହିଛି, ଆପଣଙ୍କ ବାଣୀ ଉପରେ ଏହାର ନେଗେଟିଭ ପ୍ରଭାବ ପଡ଼ିପାରେ। ଆପଣ ଲୋକଙ୍କୁ କିଛି ଗୋଟେ କହିବେ କିନ୍ତୁ ଲୋକଙ୍କୁ ଆପଣଙ୍କ କଥା ଏତେ ପସନ୍ଦ ମଧ୍ୟ ଆସି ନପାରେ, ଏହି ଯେଉଁ ବର୍ଷ ଭିତରେ କାହା ସହିତ ଗୋଟେ ଆପଣଙ୍କର ଆର୍ଗ୍ୟୁମେଣ୍ଟ ଦେଖାଯିବ, ଟିକେ ସମ୍ଭାଳିକି ରୁହନ୍ତୁ, ନିଜ ଆଖପାଖ ପଡ଼ୋଶୀ କିମ୍ବା ନିଜ ରିଲେଟିଭ କିମ୍ବା ନିଜର ପାର୍ଟନରଙ୍କ ସହ ମଧ୍ୟ ଆର୍ଗ୍ୟୁମେଣ୍ଟ ହେବାର ସମ୍ଭାବନା ରହିଛି। ତ ଏମିତି ବି ଆପଣଙ୍କର ଶନି 7:30ଟା ଆରମ୍ଭ ହୋଇସାରିଛି, ତ ନିଜ ବାଣୀକୁ ଯେତେ ଆପଣ କଣ୍ଟ୍ରୋଲ କରି ରଖିବେ ଆପଣଙ୍କ ପାଇଁ ସେତେ ଭଲ। ତ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ତାହେଲେ ଲାଇକ୍ଟେ କରିଦିଅନ୍ତୁ, ଧନ୍ୟବାଦ, ଏବଂ କମେଣ୍ଟସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ, ଯେଉଁଦ୍ୱାରା ଯିଏ ବି କମେଣ୍ଟସ ପଢ଼ିବ ସେମାନେ ମଧ୍ୟ ଆପଣଙ୍କ ମାଧ୍ୟମରେ ଠାକୁରଙ୍କର ନାମ ଉଚ୍ଚାରଣ କଲା ସାଙ୍ଗେ ସମାନ। ଧନ୍ୟବାଦ।